ମାଧପୁର ଗାଁରେ ଥିଲା ଜଣେ ଜମିଦାରଙ୍କର ଘର। ତାଙ୍କ ଗାଈ ଚମ୍ପା ବହୁତ ନିରୀହ ଆଉ ସରଳ ଥିଲା। ଦିନେ ସେ ଗାଁ ପଡ଼ିଆରେ ଚରୁ ଚରୁ ପାଖ ଜଙ୍ଗଲ ଭିତରକୁ ପଶିଗଲା। ଜଙ୍ଗଲ ଭିତରେ ଥିବା ଗଛଲତା, ଘାସ ଏସବୁ ଦେଖି ତାର ଲୋଭ ବଢ଼ିଗଲା। ସେ ଘାସପତ୍ର ଖାଇବା ଭିତରେ ତାର ଅଜାଣତରେ ଜଙ୍ଗଲର ବହୁତ ଭିତରକୁ ପଶିଗଲା। ଆରେ, ମୁଁ ତ ବହୁତ ଭିତରକୁ ପଶି ଆସିଲି। ଏବେ କଣ କରିବି? କେମିତି ଘରକୁ ଫେରିବି ମୁଁ? ହେ ନାରାୟଣ, ମତେ ବାଟ ଦେଖାଅ। ପ୍ରଭୁ, ମତେ ବାଟ ଦେଖାଅ। ଚମ୍ପା ଯାଇଥିବା ବାଟକୁ ଲକ୍ଷ୍ୟ କରି ଧୀରେ ଧୀରେ ଫେରିବାକୁ ଲାଗିଲା। ହେଲେ ବାଟରେ ତାର ବାଘଟିଏ ଦେଖାହେଲା। ହଁ, ଇଏ ତ ବହୁତ ବଡ ବାଘ। ମୁଁ ଯଦି ତା ପାଖକୁ ଯାଏ, ତେବେ ସେ ମତେ ମାରିକି ଖାଇଦବ। ମୁଁ ଏବେ କଣ କରିବି ନାରାୟଣ? ଆଉ ଚିନ୍ତା କଣ କରୁଛୁ ଚମ୍ପା? ମୁଁ ଆଜି ତତେ ଖାଇବି। ମୋ ହାତରୁ ଆଜି ତୋର ନିସ୍ତାର ନାହିଁ। ମୁଁ ଏବେ କଣ କରିବି? ଏଠୁ ଦୌଡ଼ି ପଳେଇ ଯିବା ବ୍ୟତୀତ ମୋ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ। ହେ ନାରାୟଣ, କାହିଁକି ଲୋଭ ସୃଷ୍ଟି କଲ ମୋ ମନରେ? ପ୍ରଭୁ, ଯାହା ବି ହଉ ନିଜକୁ ବଞ୍ଚେଇବାକୁ ପଡିବ ନା। ଚମ୍ପା ଏବେ ଦୌଡ଼ିବାକୁ ଆରମ୍ଭ କଲା। ଆଗରେ ଚମ୍ପା ଦୌଡୁଥାଏ, ତା ପଛରେ ବାଘ। ଏମିତି ଦୌଡୁ ଦୌଡୁ ଆଗରେ ନଈଟିଏ ପଡ଼ିଲା। ସେ ନଈରେ ରହୁଥାଏ ଗୋଟିଏ ବୁଢା କୁମ୍ଭୀର। ସେ ଅନେକ ଦିନ ଧରି ଭୋକିଲା ଥିଲା, କିଛି ବି ଶିକାର କରିପାରୁନଥିଲା। ତେଣୁ ସେ ଗାଈକୁ ଦେଖିବା ମାତ୍ରେ ଖୁସି ହେଇଗଲା। ଯା ହଉ, ଏତେ ଦିନ ପରେ ଗୋଟେ ଶିକାର ମିଳିବ। ଆଜି ମନ ଭରି ଖାଇବି। ଆ ଚମ୍ପା, ଆ, ତତେ ମୁଁ ଆଜି ଖାଇବି। ଚମ୍ପା ନଈ ପାଖରେ ପହଞ୍ଚିବା ପରେ କୁମ୍ଭୀରକୁ ଦେଖିଲା। ଆଉ କୁମ୍ଭୀରକୁ ଦେଖିବା ପରେ ସେ ଜାଣିଗଲା ଯେ ତାର ଆଜି ଆଉ ରକ୍ଷା ନାହିଁ, ତା ମରିବାଟା ସୁନିଶ୍ଚିତ। ହେ ନାରାୟଣ, ଆଜି ଏ କୋଉ ପରିସ୍ଥିତିରେ ପକେଇଦେଲ ମତେ ପ୍ରଭୁ? ପାଣିରେ କୁମ୍ଭୀର, ଶୁଖିଲାରେ ବାଘ, ଯୋଉ ପଟେ ଗଲେ ମୋର ମରିବାଟା ତ ଥୟ। ପାଣିରେ ପଶିଲେ କୁମ୍ଭୀର ଖାଇଦବ, ବଣ ଭିତରକୁ ଗଲେ ବାଘ ଖାଇଦବ। ଏବେ କେବଳ ତମେ ହିଁ ମତେ ସାହାଯ୍ୟ କର ନାରାୟଣ। ତମ ବିନା ମୋର ଆଉ ଗତି ନାହିଁ। ତମେ ଚାହିଁଲେ ମୁଁ ବଞ୍ଚିବି, ନ ଚାହିଁଲେ ମରିବି। ଏତିକି ବେଳେ ଭଗବାନ ନାରାୟଣ ଚମ୍ପାକୁ ରକ୍ଷା କରିବା ପାଇଁ ସିଂହ ରୂପରେ ତା ସାମ୍ନାରେ ଉପସ୍ଥିତ ହେଲେ। ସିଂହର ଗର୍ଜନ ଶୁଣି ବାଘ ଏବଂ କୁମ୍ଭୀର ଦୁହେଁ ତଟସ୍ଥ ହେଇଗଲେ। ଆରେ, ଏ ସିଂହଟା ହଠାତ୍ କୁଆଡୁ ଆସିଲା? ଇଏ ଯଦି ଚମ୍ପାକୁ ଖାଇବାକୁ ଚାହେଁ, ତାହେଲେ ମୋର କଣ ଲାଭ ହବ ଯେ? ଧେତ୍, ଏ ସିଂହଟା କୁଆଡୁ ପଶି ଆସିଲା? ହାତକୁ ଆସିଥିବା ଶିକାରଟା ହାତ ଛଡା ହେଇଯିବନି ତ? ଦେଖ, ତମମାନଙ୍କ କଥାରେ ମୋର କିଛି ମୁଣ୍ଡ ଖେଳେଇବାର ନାହିଁ, କିନ୍ତୁ କଥା ହଉଛି ଯେ ତମେ ଦି ଜଣ ଗୋଟାଏ ପ୍ରାଣୀକୁ ଖାଇବାକୁ ଚାହୁଁଛ। ତେଣୁ ଆଗେ ନିଷ୍ପତ୍ତି ନିଅ, ତମ ଭିତରୁ କିଏ ଚମ୍ପାକୁ ଖାଇବ। ହେ ନାରାୟଣ, କୁମ୍ଭୀର ଓ ବାଘ କଣ ଯଥେଷ୍ଟ ନଥିଲେ? ଆପଣ ପୁଣି ସିଂହକୁ ପଠେଇଦେଲେ। ମୁଁ ଭାବୁଥିଲି ଇଏ ମତେ ରକ୍ଷା କରିବ, ହେଲେ ଇଏ ତ ଭାଗବଣ୍ଟା କଲାଣି। ଦେଖ ପଶୁରାଜ, ମୁଁ ଚମ୍ପାକୁ ବଣ ଭିତରୁ ଗୋଡେଇ ଗୋଡେଇ ଆଣିକି ଆସିଛି। ତା ମାନେ ଇଏ ମୋ ଶିକାର, ମୁଁ ୟାକୁ ଖାଇବି। ନା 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 ନା, ସେ କଥା କହିଲେ ହବ? ପାଣି ଭିତରେ ଆଗ ମୁଁ ତାକୁ ଦେଖିଛି। ସେ ମୋ ଶିକାର, ତାକୁ ମୁଁ ଆଗ ଖାଇବି। ଠିକ ଅଛି, ଗୋଟେ କାମ କର, ତମେ ଦି ଜଣ ନିଜ ନିଜର ଶକ୍ତି ପ୍ରଦର୍ଶନ କର। ଯିଏ ଜିତିବ ସିଏ ଚମ୍ପାକୁ ଖାଇବ। ଠିକ ଅଛି। ହଁ ହଁ, ତା ହିଁ ହଉ। ବାଘ ଆଉ କୁମ୍ଭୀର ଭିତରେ ଲଢେଇ ଆରମ୍ଭ ହେଇଗଲା। ସେମାନେ ନିଜ ଭିତରେ ଲଢୁଥିବା ବେଳେ ସିଂହରାଜଙ୍କ ସହିତ ଚମ୍ପା କିଛି ବାଟ ଚାଲି ଆସିଲା।